ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ବନ୍ଧୁଗଣ, ଆମେ ବେଳେବେଳେ ସମସ୍ତ ପରିବାର ସହିତ ନଥାନ୍ତି। କେତେଜଣ ବ୍ୟକ୍ତି ଜୀବନରେ ଏକଲା ପଡ଼ିଯାଆନ୍ତି, କିନ୍ତୁ ଏକୁଟିଆ ରହିଲେ ମଧ୍ୟ ଜୀବନରେ ଖୁସିରେ ରହିହେବ। ଆମେ ଭାବନ୍ତି କେହି ନାହାନ୍ତି, ଆହା ଲୋକଟା ଦୁଃଖରେ ଥିବ, ଏକୁଟିଆ ଥିବ। କିନ୍ତୁ ଏକୁଟିଆ ଆପଣ ଯଦି ମନ ଦୃଢ଼ ଅଛି ଆପଣଙ୍କର, ତାହେଲେ ଆପଣ ଏକୁଟିଆ ବି ଜୀବନରେ ଖୁସିରେ ରହିପାରିବେ। ଖାଲି ଏତିକି ଦରକାର ଯେ ଆପଣଙ୍କର ଦିନଚର୍ଯ୍ୟାଟା ବ୍ୟସ୍ତ ରହିବ। ବ୍ୟସ୍ତ ରହିବା ଅର୍ଥ ନୁହଁ ଯେ ଓଭର ବର୍ଡ଼ନ୍ ହେଇକିରି ବହୁତ ଗୁଡ଼ାକ କାମ କରିବା ଆଉ ପୁରା ନିଜ ଜୀବନ ନିଜକୁ ପୁରା ଥକେଇ ଦେବା। ଥକେଇବା ନୁହଁ, କିନ୍ତୁ ଗୋଟେ ବ୍ୟସ୍ତ ମାନେ ସବୁ କାମର ଗୋଟେ ସେଡ୍ୟୁଲ୍ ରହିବ। ଖାଲି ସମୟ ପାଇବେନି ଆପଣ ଆଉ କାହାର ଦୋଷ ଦୁର୍ଗୁଣ ଦେଖିବା ପାଇଁ କି ଅଯଥା ଚିନ୍ତା କରିକିରି ମନ ଦୁଃଖ କରିବା ପାଇଁ। ଆପଣ ମନ୍ଦିର ବି ଯାଇପାରିବେ, ବହି ବି ପଢ଼ିପାରିବେ, ବୁଲିବାକୁ ଯାଇପାରିବେ, ମାର୍କେଟ କରିପାରିବେ, ନିଜ ପାଇଁ ପରିବା, ଫଳ କିମ୍ବା ଆଉ କିଛି କିଣି ଆଣିପାରିବେ। ଘରେ ବିଜି ରହିପାରିବେ, ନିଜ କାମ ନିଜେ କରିପାରିବେ, ଗାର୍ଡ଼େନିଂର ସକ୍ କରିପାରିବେ କିମ୍ବା ଆପଣଙ୍କର ଆଉ କିଛି ହବି ଅଛି, ତାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ପରଫେକ୍ଟ ହେବା ଦରକାର ନାହିଁ କୌଣସି ଜିନିଷରେ, ଶିଖିବା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଗୋଟେ ଉତ୍ସାହ ଯେଉଁଟାକି ଆପଣଙ୍କୁ ବ୍ୟସ୍ତ କରିଦେବ ଜୀବନରେ, ସେଇଟା ହିଁ ତ ଦରକାର ଖୁସିରେ ରହିବା ପାଇଁ। ଜୟ ଜଗନ୍ନାଥ।